ବିଜେଡି ତ ଖାଲି ପଇସାର ଲୋଭ ଦେଖାଉଛି। ତାପରେ ଆଉ ଗୋଟେ କଥା, ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ ବିଜେଡି ଦଳର ପ୍ରଚୁର ପଇସା ଆସୁଛି, ତେଣୁ ପଇସାକୁ କିଏ ଆଉ ହତାଦାର କରିପାରେ ନା, ତେଣୁ ଯିଏ ଯୋଉ ଟିଭି ରହିଥାନ୍ତୁ ନା କାହିଁକି ବିଜେଡି ଦଳରୁ କେମିତି ପଇସାକୁ ହାତେଇବା ପାଇଁ ପଇସା ଦଉଛି ବିଜେଡି କେମିତି SHG ଗ୍ରୁପ ଦ୍ୱାରା ପଇସା ବଣ୍ଟା ଚାଲିଛି। ତାପରେ ଆଜି ଗୋଟେ ବୋର୍ଡରେ ରାଲି ହଉଥିଲା ବିଜେଡିର, ଯେକୌଣସି ଦଳରେ ହଉ ଯିଏ ବି ହଉ ସମସ୍ତଙ୍କୁ ଡାକୁଛନ୍ତି 500 ଟଙ୍କା ନିଅ, ତମେ ରାଲିକୁ ଚାଲ। ଆଉ ଯାଜପୁରରୁ ବି ଆଜି ବି ଆସିଛି ବହୁତ ଗାଡ଼ି, ଆସିଛି 200-250 ଗାଡ଼ି ଆସିଛି ଯାଜପୁର ଗାଡ଼ି। ଏଠି ଲୋକ ହଉନାହାନ୍ତି ନା ତାଙ୍କର, ତେଣୁ ଯାଜପୁର ଗାଡ଼ି ମଗଉଛି। ଆମେ ଜାଣୁଛୁ କେମିତି ତା ନମ୍ବର ପ୍ଲେଟ ଅନୁସାରେ ଆମେ ଜାଣୁଛୁ ଯେ ଯାଜପୁର ଗାଡ଼ି ନମ୍ବର ପ୍ଲେଟ, ତା ନମ୍ବର ପ୍ଲେଟରେ ଆମେ ଯାଜପୁର ଗାଡ଼ି କୋଉଟା ଆମେ ଜାଣିଯାଉଛୁ, ଏ ନମ୍ବର ପ୍ଲେଟ ଆମେ ଜାଣିପାରୁଛୁ। ତା ନମ୍ବର ଅଲଗା ଅଛି, ଯାଜପୁର ନମ୍ବରଟା ନମ୍ବର ଅଲଗା ଅଛି, ଭଦ୍ରକ ନମ୍ବର ଅଲଗା ଅଛି, ନମ୍ବର ତ ମୁଁ ଜାଣିନି ତାହା ଲୋକ କହୁଛନ୍ତି। ଏଥର ଟଙ୍କାରେ ବିକ୍ରି ହେବ ନାହିଁ, କାହିଁକି ନା ଲୋକ ଖାଇବେ ଟଙ୍କା କିନ୍ତୁ ଭୋଟ ସବୁ ସୁରଜକୁ ଆସିବ। ଲୋକଙ୍କର ପ୍ରତିଜ୍ଞାପନ ଦେଖୁଥିଲେ କି ଟଙ୍କାର ବିକ୍ରି ହେବାର ପ୍ରଶ୍ନ ଉଠିଲା ଏଭଳି ଆଜ୍ଞା ଭାଇ। ଧାମନଗର ବାସୀ ସ୍ୱାଭିମାନ ବାସୀ, ଏଠି ଟଙ୍କା ଚଳିବନି, ଏଠି ସୂର୍ଯ୍ୟ ବଞ୍ଚି ଚଳିବ ହେଲା। ଭାରତୀୟ ଜନତା ପାର୍ଟି ଗୋଟେ ହେଲା ଆମର ମାନେ ପୁରା ନିଃଶୁଳ୍କ ହେଲା, ଆମେ କାହାକୁ ଜାଣିନୁ, ଆମେ ପଦ୍ମଫୁଲ ଜାଣିଛୁ, ସୂର୍ଯ୍ୟ ବଞ୍ଚିକି ଜାଣିଛୁ, ଏଠି ଧାନ ବିଲ ଖସ ଖସକୁ ଜାଣିନୁ, 1997 ମସିହା ମେଟ୍ରିକ ପାସ୍ ବାଲାକୁ ଜାଣିନୁ, ବାସ ଏତିକି କହିବୁ। ଯେଉଁମାନେ ମାନେ ବିଧାୟକର ଯୋଉ ବିଜେଡି ଆମର ଠିଆ ହେଇଛନ୍ତି, ମାନେ ସେ ପାଠ ପଢୁଛନ୍ତି ନା? ମୁଁ ପଚାରୁ, ଯଦି ପାଠ ପଢିଥାନ୍ତେ ଆଉ ଏତିକି ସଂଖ୍ୟାରେ ଆପଣ ଏଇ ଭିଡ଼ିଓ ଦେଖିପାରୁଥିବେ, ଏତିକି ସଂଖ୍ୟାରେ ଯୋଉ ବିଜେପି ଏଠି ଥୁଳ ହେଇଛନ୍ତି, ଇଏ ଗୋଟେ ଇତିହାସ କରିବ ଆଜିକା ଡେଟ୍ର, ଆଜିକା ସମୟର 6 ତାରିଖ ରେଜଲ୍ଟ, 6 ତାରିଖ ରେଜଲ୍ଟ ଦେଖିବେ ଆପଣ ବିଜେପିର ଗୋଟେ ଐତିହାସିକ ଏଠି ହବ ବା ଇଲେକ୍ସନ୍ ଏଠି ହଉଛି, ଆଉ ଏଇଟା ଗୋଟେ ଭଲ ରେଜଲ୍ଟ ଦବ। ଇଏ ଦବାର କାରଣ ହଉଛି ସେଇ ନିଜେ ବିଜେଡି, କାରଣ ଏ ଯୋଉ ମାଳ ମାଳ ଯୋଜନା ଚଲେଇଛନ୍ତି, ଏ ଯୋଜନା ମାଧ୍ୟମରେ ଲୋକ ସ୍ପଷ୍ଟ ଜାଣିସାରିଲେଣି। ଏଠି ଯୋଉ 500 ଟଙ୍କା 300 ଟଙ୍କା ଯୋଉ ବାଟୁଛନ୍ତି SHG ଗ୍ରୁପ ନେଇକି, ମାନେ ଗ୍ରୁପ ମାଧ୍ୟମରେ ବଣ୍ଟା ହଉଛି, ନ୍ୟୁଜ୍ ଆପଣ ଜାଣିଲେଣି। ସମସ୍ତେ କୁହନ୍ତି ନିର୍ବାଚନ ପୂର୍ବ ରାତି ସବୁ ଉଲ୍ଟ ପାଲଟା ହେଇଯିବ, କଣ ଉଲ୍ଟ ପାଲଟା ଆଜ୍ଞା ହେଇଯିବ? ଲୋକ କଣ ମୂର୍ଖ ଅଛନ୍ତି? ଯୋଉମାନେ ଶୁଣନ୍ତୁ, ଯୋଉମାନେ ଟିକେ ରୁହନ୍ତୁ ଭାଇ, ଯୋଉମାନେ ପଇସା ନେଇକି ଭୋଟ ଦେଇଛନ୍ତି ସେମାନେ ଗଜ ମୂର୍ଖ ଛଡ଼ା କେହି ନୁହଁ। ତମେ ଜାଣିଛ ଏଟା ଗୋଟେ ନ୍ୟାସନାଲ ପାର୍ଟି, ହଁ ତମେ ଜାଣିଛ, ଇଏ ଯୋଉ ଯୁବ ମୋର୍ଚ୍ଚା ଯୋଉ ଆମର ସରି ଯୋଉ ସୂରଜ ମାନେ ସୂର୍ଯ୍ୟବଂଶୀ ସୂରଜ ଠିଆ ହେଇଛି, ସେ ଗୋଟେ ଆମ ଏଜ୍ ପିଲା। ସପୋଜ ଯଦି ସେ ଆସୁଛି, ଆସିବ ସପୋଜ ନୁହଁ, ଆସିବ 50 ବର୍ଷ ଯାଏ ଆମ ସୁଖ ଦୁଃଖ ସାଥି ହବ।